ସମ୍ବିଧାନରେ ଯାହା କିଛି ନିୟମ ଲିପିବଦ୍ଧ ହୋଇକି ରହିଛି ତାକୁ ଆମେ ଚାହିଁଲେ ବଦଳେଇ ପାରିବା ନାହିଁ, ଆମେ ଚାହିଁଲେ ଆମେ ଏଇଟାକୁ କହିଦେଲେ ସେଇଟା ବଦଳିବନି। ତ ଠିକ୍ ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ତ ସେଥିରେ ଯାହା ବି କିଛି ମାନେ ନିୟମ କାନୁନ ଥିବ କି ଯାହା କିଛି ଆଇନ କରାଯାଇଥିବ ନୂଆ କରିକି, ତ ସେଇଟା ଆମେ ଚାହିଁଲେ ଆମେ କହିଦେଲେ ସେଇଟା କେବେ ବଦଳିବନି। ଆମେ ତୁଚ୍ଛାଟରେ ଆମେ ସମସ୍ତେ ପରସ୍ପର ସହିତ ଆମେ କ'ଣ ନା ସବୁ ମିସ୍ଅଣ୍ଡରଷ୍ଟାଣ୍ଡ ହେଉଛନ୍ତି। ତ ଏହାକୁ ଆଖିରେ ରଖିକି ମୁଁ ଚାହିଁଲି ନାଇଁ କିଛି ପିଲାମାନଙ୍କୁ କହିବାର ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟି କଲି। ତ ଘଟଣା କ'ଣ ନା କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆମର ଏଇ ଡିଫେନ୍ସ ପିଲାମାନଙ୍କ ପାଇଁ। ବହୁତ ସାରା ପିଲାମାନେ ବହୁତ ପ୍ରକାର ରିକ୍ୱେଷ୍ଟ କରନ୍ତି ଯେତେବେଳେ ମୁଁ ଭିଡ଼ିଓ କରିଥାଏ, ତ ମୁଁ ଭିଡ଼ିଓରେ କହିଥିଲି କି ଫାର୍ଷ୍ଟ ଫିଜିକାଲ୍ ହେବା ନିହାତି ଆବଶ୍ୟକ, ତା'ପରେ ରିଟର୍ନ ହେବା ଆବଶ୍ୟକ, ଯାହାକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟରେ ଯେତେ ସାରା ଆମର ସବୁ ଡିଫେନ୍ସ ଚାକିରି ଅଛି, ଫାର୍ଷ୍ଟ ଆପଣମାନେ ଯଦି ଦେଖିବେ ଫିଜିକାଲ୍ ଥିଲା ତା'ପରେ ରିଟର୍ନ ହେଉଥିଲା, ଯାହାକି 2021ରେ ଏଇଟା ନିୟମ ବଦଳିଗଲା। ଏ ଯେଉଁ 2021 ନିୟମ ବଦଳିଲା ଏଥିରେ କିଛିଟା ମାନେ କ'ଣ ଭଲ ହେଲା କିଛିଟା ଖରାପ ହେବ। ଖରାପଟା କ'ଣ ଯଦି ଆମେ କହିବା, ମୁଁ ଆପଣଙ୍କୁ ଫାର୍ଷ୍ଟ ଖରାପ କଥା କହୁଛି, କ'ଣ ଅସୁବିଧାଟା କ'ଣ ହେଉଛି ଦେଖ। ଗୋଟିଏ ସାଧାରଣ ଲୋ ମିଡ଼ିଲ୍ ଫ୍ୟାମିଲିର ପିଲାଟିଏ, ତ ସେ ଯଦି ଚାହିଁବ ମୁଁ ଗୋଟେ ପୋଲିସ ଚାକିରି କରିବି କି ଡିଫେନ୍ସ ଲାଇନ୍କୁ ଯିବି, ତାକୁ ଚାକିରି କରିବା ପାଇଁ ବହୁତ କଷ୍ଟ ହେଉଛି। କାହିଁକିନା ଯଦି ଆମେ ଦେଖିବା ସାଧାରଣତଃ ସମସ୍ତଙ୍କର କ'ଣ ନା ମାଇଣ୍ଡ, ସମସ୍ତଙ୍କର ଯେଉଁ ନଲେଜ୍ ସମାନ ନୁହେଁ। ତ ମୋର ଯେଉଁ ନଲେଜ୍ ଆପଣମାନଙ୍କର ହୁଏତ ସେ ନଲେଜ୍ ନଥାଇପାରେ, କିମ୍ବା ଆପଣମାନଙ୍କର ଯେଉଁ ନଲେଜ୍ ଅଛି ମୋର ସେ ନଲେଜ୍ ନଥାଇପାରେ। ମୋ କହିବାର କଥାଟା ବୁଝନ୍ତୁ, ତ ଯଦି ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ସମସ୍ତେ ପରୀକ୍ଷା ଦେଉଛନ୍ତି ବସୁଛନ୍ତି, ସେଥିରେ ସମସ୍ତେ ଯେହେତୁ ଭଲ ନମ୍ବର ରଖିବେ ସେଇଟା କେବେ ସମ୍ଭବ ନୁହେଁ, ହଁ କି ନାହିଁ। ତ କଥା ହେଉଛି ଏହା ଯେ ଯେତେବେଳେ ଗୋଟେ ସବୁ ଆଜିକା ଡେଟ୍ରେ ଦେଖନ୍ତୁ ସବୁ ଚାକିରିରେ ପ୍ରାୟତଃ କମ୍ପିଟିସନ୍ ହେଉଛି, ତ ଆପଣମାନେ ଦେଖିବେ ସିଟି ପିଡ଼ି ପିଲାମାନେ ପଳେଇ ଆସୁଛନ୍ତି କ'ଣ ନା ଏଇ ଡିଫେନ୍ସ ଲାଇନ୍କୁ ପଳେଇ ଆସୁଛନ୍ତି। ଡିଫେନ୍ସ ଲାଇନ୍କୁ ସେମାନେ ଆସୁନାହାନ୍ତି, ସେମାନେ ଆସୁଛନ୍ତି କ'ଣ ନା ନିଜର କ୍ୱାଲିଟି ଚେକ୍ କରିବା ପାଇଁ। ଏଇଟା ଗୋଟେ ସବୁଠାରୁ ଗୋଟେ ଖରାପ ଜିନିଷ। ମୁଁ କାହିଁକି ଏ ଜିନିଷ କହୁଛି ନା, ସିଭିଲ୍ କନେଷ୍ଟେବଲ୍ରେ କ'ଣ ହେଇଥିଲା ନା, ପିଲାମାନେ ଏମିତି ପିଲା ଏକ୍ଜାମ୍ ବି ଦେଇଛନ୍ତି ଯେହେତୁ ଓଡ଼ିଶା ପୋଲିସରେ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଫିଜିକାଲ୍ ପାଇଁ ସେମାନେ ଯାଇନାହାନ୍ତି। ଯଦି ତୁମେମାନେ ଫିଜିକାଲ୍ ପାଇଁ ନଯିବ ତାହେଲେ ଏକ୍ଜାମ୍ଟା କାହିଁକି ଦେଉଛ, ଯେହେତୁ ଏକ୍ଜାମ୍ ସେମାନେ ଦେଉଛନ୍ତି ତ ସାଧାରଣ ପିଲାମାନେ ସେଥିରେ କ'ଣ ନା ବଞ୍ଚିତ ହେଉଛନ୍ତି। କାହିଁକିନା ସେମାନଙ୍କର ଟ୍ୟାଲେଣ୍ଟ ଯେତିକି ଅଛି ସେମାନେ ସେତିକି ଏକ୍ଜାମ୍ରେ ଲେଖିକି ଆସୁଛନ୍ତି, କିନ୍ତୁ ଏଇ ଯେଉଁ ହାୟର କ୍ୱାଲିଫିକେସନ୍ ଥିବା ପିଲାମାନେ କ'ଣ ନା ରିଟିନ୍ ଦେଇକି ସେମାନଙ୍କ କଟ୍ଅପ୍ଟାକୁ ବଢ଼ୁଛନ୍ତି। ସେଇଆକୁ ଆଖିରେ ରଖିକି ଯେତେବେଳେ ଆମର ଥିଲା କଥା ଚାଲିଥିଲା, ମୁଁ ସେଇଆକୁ ଆଖିରେ ରଖିକି ଭାବିଲି କ'ଣ ନା ନୂଆ ସରକାର ଆସିଛନ୍ତି ଯେହେତୁ ହୁଏତ କିଛି ପ୍ରଭାବ ପଡ଼େ, କିନ୍ତୁ କଥାଟା ଓଲଟା ହୋଇଗଲାଣି। କ'ଣ ଓଲଟା ହୋଇଗଲାଣି, କିଛି ପିଲାମାନଙ୍କୁ ସହଜରେ ଗ୍ରହଣ କରୁଛନ୍ତି, କିଛି ପିଲାଙ୍କୁ ସହଜରେ ଗ୍ରହଣ କରୁନାହାନ୍ତି। ସେଥିପାଇଁ ମୁଁ ସେଇ ଯେଉଁ ଭିଡ଼ିଓଟି ମୁଁ କରିଥିଲି ସେ ଭିଡ଼ିଓଟାକୁ ମୁଁ ଅଲରେଡ଼ି କ'ଣ ନା ତାକୁ ଚେଞ୍ଜ କରିଦେଇଛି। ଯଦି ଆପଣ ଚାହିଁବେ ତାକୁ ମୁଁ ଡିଲିଟ୍ ବି କରିଦେବି, କାହିଁକି ଦେଖନ୍ତୁ ମୁଁ କହିଲି ନା ମୁଁ ଚାହିଁଲେ କି ମୁଁ କହିଦେଲେ ସେଇଟା ସରକାର ତାକୁ କେବେ ବଦଳେଇବନି। ମୁଁ ପୂର୍ଣ୍ଣ ବିଶ୍ୱାସର ସହିତ କହୁଛି କେବେ ବଦଳେଇବନି। ଫାର୍ଷ୍ଟ ଆପଣମାନଙ୍କର ରିଟର୍ନ ହେବ ହିଁ ହେବ, ଫିଜିକାଲ୍କୁ ଆପଣମାନେ କେବେ ବଦଳେଇ ପାରିବେନି, ଯାହାକି ମୁଁ ଆପଣଙ୍କୁ ସେଇଟା ବି କହୁଛି। ଆଉ ଦୁଃଖ ଲାଗୁଛି ଆଉ ମାନେ ହସ ବି ଲାଗୁଛି ଏଇଥିପାଇଁ ଯେ, ତ କିଛି ପିଲାମାନେ କ'ଣ ଛାନିଆ ହେଇଗଲେଣି, କିଛି ପିଲା କହୁଛନ୍ତି କ'ଣ ନା, କିଛି ପିଲା ଏମିତି ବି କିଛି ୟୁଟ୍ୟୁବ୍ ଭାଇମାନେ ବି କହୁଛନ୍ତି କ'ଣ ନା ଫିଜିକାଲ୍ର ଯଦି ଆମେ ପରିବର୍ତ୍ତନ କରିବା ଏବେ, କାହିଁକିନା ହାତ ପାହାନ୍ତ ରିକ୍ୱାରମେଣ୍ଟ ଅଛି, ତ ରିକ୍ୱାରମେଣ୍ଟ ଯଦି ଆସିବା ଭିତରେ ଅଛି ଆମେ ଏଇ ଜିନିଷଟା କହିଲେ ସେମାନେ ଲେଟ୍ କରିବେ। ତ ଗୋଟେ ପ୍ରକାର ଯଦି ଦେଖିବା ମେ ବି ଏମିତି ବି ହେଇପାରେ, କିନ୍ତୁ ଆପଣମାନେ କହିଦେଲେ 10-15 ଜଣ କହିଦେଲେ ଅଭିଯୋଗ କରିଦେଲେ ସେଇଟା କେବେ ହେବନି। ତାହା ପାଇଁ ବହୁତ ସାରା ନିୟମ କାନୁନ ଅଛି, ବହୁତ ସାରା ଲମ୍ବା ପ୍ରୋସେସ୍ ଅଛି, ତ ତାପରେ ହିଁ ଆପଣମାନେ ସେଇ ଜିନିଷରେ କିଛି ଚେଞ୍ଜେସ୍ ପାଇବେ। କିନ୍ତୁ ମୋର କହିବା କଥା ଏହା ଯେ ଯେଉଁମାନେ ଭାବୁଛନ୍ତି ନାଇଁ ୟୁଟ୍ୟୁବର୍ମାନେ କହିଦେବେ କି ମୋ କଥା କହିବି, ମୁଁ କହିଦେଲେ ସେଇଟା କ'ଣ ନା ଯଦି ରିକ୍ୱାରମେଣ୍ଟ ନ ଆସିବ ପିଲାମାନେ ଭାବିବେ କ'ଣ ନା ଏଇ ଭାଇଙ୍କ ପାଇଁ ଏଇ ଜିନିଷଟା ହେଲା। ମୁଁ ସେଥିପାଇଁ ନିଜକୁ ନିଜକୁ ଭାବିଲି ନାଇଁ, ପିଲାମାନଙ୍କୁ ଯଦି କିଛି ଆମେ ଭଲ ଭାବିକି ଯଦି କିଛି କହିବା, ପିଲାମାନେ ଏଇଟା ଓଲଟା ବୁଝୁଛନ୍ତି, ଯିଏ ଯେମିତି ବୁଝୁଛି ତାକୁ ସେମିତି ବୁଝେଇବା, ଯିଏ ଯେମିତି ଚାହୁଁଛି ତାକୁ ସେମିତି କରିବା କଥାର ଅଛି। ତ ସେଥିପାଇଁ ମୁଁ ଭାବିଲି ନାହିଁ ସେ ଭିଡ଼ିଓଟାକୁ ଯଦି ଆମେ ଚେଞ୍ଜ କରିଦେବା, ମୁଁ ସେ ଭିଡ଼ିଓଟାକୁ ଅଲରେଡ଼ି ଆପଣ ଯଦି ଦେଖିବେ ମୋ ଚ୍ୟାନେଲ୍ରେ ମୁଁ ତାକୁ ପୁରା ଚେଞ୍ଜ କରିଦେଇଛି, ଆଉ ତାକୁ ଯଦି ଆପଣମାନେ କହିବେ ମୁଁ ତାହେଲେ ସେଟାକୁ ଡିଲିଟ୍ ବି କରିଦେବି, ତ କିଛି ଅସୁବିଧା ନାହିଁ। କାରଣ ଆପଣମାନଙ୍କ ଭଲ ପାଇଁ ମୁଁ ସେ ଭିଡ଼ିଓଟି କରିଥିଲି, ତ ପୁଣି ଆପଣମାନେ ଦେଖି ଯଦି ରିକ୍ୱାରମେଣ୍ଟ ଲେଟ୍ ହେଲା ଆପଣମାନେ କହିବେ କ'ଣ ନା ତୁମ ପାଇଁ ଲେଟ୍ ହେଲା, କ'ଣ ନା ତୁମେ ଫାଷ୍ଟ କହିଲେ କ'ଣ ନା ଫିଜିକାଲ୍ଟା ଫାଷ୍ଟ ହେଉ। ଦେଖ କିଛି ପିଲା କହୁଛନ୍ତି ଫିଜିକାଲ୍ ଫାଷ୍ଟ ହେଉ, କିଛି ପିଲା କହୁଛନ୍ତି ନାଇଁ ରିଟର୍ନ ଫାଷ୍ଟ ହେଉ, ତେଣୁ କରିକି ପିଲାମାନଙ୍କ ଭିତରେ ଗୋଟେ କ'ଣ ନା ମିସ୍ଅଣ୍ଡରଷ୍ଟାଣ୍ଡ ହେଉଛି, ଯାହାଫଳରେ ପିଲାମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡ ହେଉଛି କିନ୍ତୁ ବଦନାମ ତ ବଦନାମ କିଏ ହେବ।
ତ ଯିଏ କହିବ ସେ ବଦନାମ ହେବ, କିନ୍ତୁ କହିଦେଲେ ଯଦି ସେ ଜିନିଷଟା ବଦଳି ଯାଆନ୍ତା ତାହେଲେ ତ ସବୁ ମୁଁ ତ ଯାହା କହିଦେବି ସବୁ ବଦଳି ଯିବ ନା, ତାହା ନୁହେଁ। କିନ୍ତୁ କଥା ହେଉଛି ଏହା ଯେ ମୁଁ ସେ ଜିନିଷଟା କହିଥିଲି କି ଯଦି ଫିଜିକାଲ ଯଦି ଫାଷ୍ଟ ହୁଅନ୍ତା ତାହେଲେ ସାଧାରଣ ପିଲାମାନେ ହୁଏତ ଟିକିଏ ଫାଇଦା ପାଆନ୍ତେ। ତ ଏହାକୁ ଆଖିରେ ରଖିକି ମୁଁ ଏଇଟା କହିଥିଲି, ତେଣୁ କରିକି ଯେହେତୁ କହିଥିଲି ଆପଣମାନେ ସେଇଟାକୁ ମାନେ ସହଜରେ ଗ୍ରହଣ କରୁନାହାନ୍ତି କି ନାହିଁ, ଯଦି ସେଇଟା ଯଦି ହେବ ତାହେଲେ ରିକ୍ୱାରମେଣ୍ଟ ବହୁତ ଲେଟ୍ ହେବ, ଏମିତିରେ ବି ରିକ୍ୱାରମେଣ୍ଟ ଆସୁନାହିଁ। ଆପଣମାନେ କ'ଣ ଜାଣିଛନ୍ତି ରିକ୍ୱାରମେଣ୍ଟ କେବେ ଆସିବ? ତଥାପି ଯାହା ହେଲେ ବି 2 ମାସ ପାଖାପାଖି ସମୟ ଲାଗିବ। ତ ଯଦି ପ୍ରିଫରେନ୍ସ, ଆଉ ଏକ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ସୋସିଆଲ ମିଡ଼ିଆରେ, ତ ଯେତେବେଳେ ବି କୌଣସି ପ୍ରକାର ଆପଣମାନଙ୍କର ସାହାଯ୍ୟର ଆବଶ୍ୟକତା ପଡ଼ୁଛି, ସିଧାସଳଖ ଆପଣମାନେ ମୋତେ ଯେମିତି କହୁଛନ୍ତି, ତ ଦେଖନ୍ତୁ ଆପଣ ଥରେ ନିଜେ ଚିନ୍ତା କରନ୍ତୁ, ଜଣକୁ କହିଦେଲେ ଜଣେ କହିବ ସେଇଟା ସବୁ ମାନିବେ, ଏଇଟା କେବେ ଠିକ୍ ନୁହେଁ। କାହିଁକିନା ଆମର ଏଇ ଚ୍ୟାନେଲରେ ପ୍ରାୟତଃ ଅଲ୍ ଓଭର ଓଡ଼ିଶା ପିଲା ଫଲୋ କରୁଛନ୍ତି ତାହା ନୁହେଁ, ଏଇଟା ଗୋଟେ ଛୋଟିଆ ଚ୍ୟାନେଲଟିଏ, ଏତେ ବଡ଼ ଚ୍ୟାନେଲ ନୁହେଁ। ତଥାପି ଆମର ଯେଉଁ ସବସ୍କ୍ରାଇବରମାନେ ଅଛନ୍ତି ଆପଣମାନେ ସବୁ ଦେଖୁଛନ୍ତି, ତ ଆପଣମାନେ ହିଁ ଦେଖୁଛନ୍ତି। ତ ଆପଣମାନେ ଯେତେବେଳେ ଯାହା ବି କିଛି ହେଉଛି ଆପଣମାନେ କହୁଛନ୍ତି ସାର୍ ଆପଣ ଟିକେ ଭିଡ଼ିଓ କରନ୍ତୁ, ମୁଁ ଭିଡ଼ିଓ କଲେ କିଛି ଲାଭ ହେବନି, କାହିଁକିନା ଆପଣମାନେ ଭିଡ଼ିଓ ଆପଣମାନେ ହିଁ ଦେଖିବେ। ପ୍ରାୟତଃ ଏତେ ସାରା ଚ୍ୟାନେଲ ସବୁ ଆସିଲାଣି ଡିଫେନ୍ସ ରିଲେଟେଡ଼ ଇନଫର୍ମେସନ୍ ଦେଉଛନ୍ତି, ଯଦି ଆପଣମାନେ କୌଣସି ପ୍ରକାର ସାହାଯ୍ୟ ଯଦି ସେମାନଙ୍କୁ କହିବେ, ତ ସେଇ ସାର୍ମାନଙ୍କୁ କହିବେ, ସେମାନେ ତାଙ୍କ ଚ୍ୟାନେଲରେ ପକାଇବେ, ତ ତାଙ୍କ ପାଖରେ କିଛି ଫଲୋଅର୍ସମାନେ ଅଛନ୍ତି ଯେଉଁମାନେ ଆମ ଏଇ ଚ୍ୟାନେଲକୁ ଦେଖୁନଥିବେ, ସେମାନେ ସେଇ ଚ୍ୟାନେଲକୁ ଦେଖୁଥିବେ, ତ ସେମାନେ ବି ସେଥିରେ କିଛି ଜିନିଷ ବି ଜାଣିବେ। ତ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯେତେବେଳେ ବି ଯାହା ବି କିଛି ସାହାଯ୍ୟର ଆବଶ୍ୟକତା ପଡ଼ୁଛି ମୁଁ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିଆସୁଛି, ଉଚିତ ରାସ୍ତା ମଧ୍ୟ ଦେଖାଉଛି। ତ ଯେପରିକି ବର୍ତ୍ତମାନ ରିକ୍ୱାରମେଣ୍ଟକୁ ଶୀଘ୍ର ଆଣିବା ପାଇଁ ମୁଁ ଆପଣଙ୍କୁ ପରାମର୍ଶ ମଧ୍ୟ ଦେଉଛି, ଗ୍ରିଭାନ୍ସ ଦିଅନ୍ତୁ, ଗ୍ରିଭାନ୍ସ ଦେଲେ ନୂଆ ସରକାର ଯେହେତୁ ଆସିଛି ତ କିଛି ନା କିଛି ପ୍ରଭାବ ପଡ଼ିବ, ମୁଁ ସେଥିପାଇଁ ଆପଣଙ୍କୁ ଗ୍ରିଭାନ୍ସ ଦେବା ପାଇଁ ମଧ୍ୟ ବାଧ୍ୟ କରୁଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ପିଲାମାନେ କିଛିଟା ଗ୍ରିଭାନ୍ସ ଦେଉଛନ୍ତି, କିଛି ପିଲା ଖାମଖେଲି ଭାବରେ ମାନେ କହୁଛନ୍ତି କ'ଣ ନା ସେମାନେ ତ ଦେଇଦେବେ ଆମେ ଦେଇକି କ'ଣ ଲାଭ, ଦେଖନ୍ତୁ ଗ୍ରିଭାନ୍ସ ଦେଲେ କ'ଣ ନା ସରକାର ପାଖକୁ ଯେତେ ଗ୍ରିଭାନ୍ସ ଯିବ ସେଟା ଟିକିଏ ପ୍ରେସର ପଡ଼େ, କିନ୍ତୁ ଆପଣମାନେ ସେଟାକୁ ଅନ୍ୟଥା ଭାବୁଛନ୍ତି। ଆଉ ଯଦି ବା ଆପଣମାନେ ସେଇଟା ଚାହୁଁନାହାନ୍ତି ମୁଁ କ'ଣ ଆପଣମାନଙ୍କୁ ବାଧ୍ୟତା କରିବିନି, ମୋର କର୍ତ୍ତବ୍ୟ ହେଉଛି ଏହା ଯେ ଆପଣମାନେ ଯାହା କହିଲେ ମୁଁ ସେଇଟା କରିଦେବା, କିନ୍ତୁ ମୁଁ ସେଇସବୁ ଜିନିଷ କହିବି ଯେଉଁଟା ଉଚିତ କଥା ମୁଁ କହିବି। ଆପଣମାନେ ଯଦି କହିବେ ନାହିଁ ତ ଆମେ ଆଉ କିଛି କରିବୁ, ମାନେ ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିବୁ କି ଆମେ କିଛି ଦଙ୍ଗା କରିବୁ କି ଆମେ ଇଏ କିଛି କରିବୁ, ସେସବୁ ଜିନିଷ ପ୍ରତି ମୁଁ ଜମାରୁ ମାନେ କ'ଣ ଗ୍ରହଣ କରିବିନି, ସେ ଜିନିଷ ପ୍ରତି ମୁଁ ଏତେ ଇଚ୍ଛା କରୁଛି। ଆପଣମାନେ ସମସ୍ତେ ବୁଝିପାରିଥିବେ, କଥାଟାକୁ ଅନ୍ୟଥା ନେବେନି। ଆଉ ଯେଉଁ ଭିଡ଼ିଓ କଥା କହୁଛନ୍ତି ନାଇଁ ଆପଣ ଯେଉଁ ଭିଡ଼ିଓଟା କଲେ ଠିକ୍ କଲେନି, ତ ସେଟାକୁ ଯଦି ନ କରନ୍ତେ ବହୁତ ବେଟର୍ ହୁଅନ୍ତା, ଠିକ୍ ଅଛି। ପୁଣି ଆପଣମାନେ ଉଲ୍ଟା ପୁଣି ଭାବିବେ, ଯଦି ଲେଟ୍ ବି ଆସୁଛି ତାହେଲେ ପିଲାମାନେ ପୁଣି ଉଲ୍ଟା ବୁଝିବେ କ'ଣ ନା ତୁମେ ଭିଡ଼ିଓ କଲ କି ଫାଷ୍ଟ ଫିଜିକାଲ ହେଉ ପରେ ରିଟର୍ନ ହେଉ ସେଥିପାଇଁ ଲେଟ୍ ହେଲା। ପିଲାମାନେ ବି ଏମିତି ପିଲା ଅଛନ୍ତି, ମୁଁ ସେଇ ଜିନିଷଟା କଥାରେ ଅଛି ଏହା ଯେ ବୁଝି ନ ପାରିବ ଯିଏ ତାକୁ ବା ବୁଝିବ କିଏ, ତେଣୁ କରିକି ପିଲାମାନେ 2 ପ୍ରକାର ଅଛନ୍ତି, କାହାକୁ କ'ଣ ବୁଝେଇବା, ଯିଏ ଯେମିତି ବୁଝୁଛି ତାକୁ ସେମିତି ବୁଝେଇବାକୁ ପଡ଼ିବ, ତେଣୁ କରିକି ବୁଝିପାରିବି